ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଗକୁ ଆସୁଛି ହନୁମାନ ଜୟନ୍ତୀ। କିନ୍ତୁ 2 ତାରିଖ ଦିନ ଗୋଟେ ହନୁମାନ ଜୟନ୍ତୀ ଗଲା, କିନ୍ତୁ ସେଦିନ କେତେ ଲୋକ ପାଳନ କରିଛନ୍ତି। କିନ୍ତୁ ଆମର ଓଡ଼ିଆମାନେ ପଣା ସଂକ୍ରାନ୍ତି ଦିନ ଯେଉଁ ହନୁମାନ ଜୟନ୍ତୀ ପଡ଼େ, ସେଇଦିନ ହନୁମାନଙ୍କ ପୂଜା କରିଥାନ୍ତି। ହନୁମାନ ଜୟନ୍ତୀ ହିନ୍ଦୁ ଧାର୍ମିକ ପର୍ବ। ଭାରତ ବର୍ଷରେ ଏହି ଦିନ ହନୁମାନଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଏହି ଶୁଭ ଦିନରେ ହନୁମାନଙ୍କର ଭକ୍ତମାନେ ପୂଜା କରିଥାନ୍ତି। ମହାବୀର ହନୁମାନଙ୍କୁ କିପରି ପୂଜା କରିବେ? କଳିଯୁଗର ଆରାଧ୍ୟ ଦେବତା ହେଉଛନ୍ତି ମହାବୀର ହନୁମାନ। ଚାରି ଯୁଗରେ ବିଦ୍ୟମାନ, ଡାକିଲେ ଓ କହନ୍ତି। ହନୁମାନଙ୍କୁ ସବୁଦିନ ପୂଜା କରିବା, କିନ୍ତୁ ମଙ୍ଗଳବାର ଓ ଶନିବାର ତାଙ୍କର ବିଶେଷ ପୂଜା ହୁଏ। କିନ୍ତୁ ହନୁମାନ ଜୟନ୍ତୀ ଦିନ ତାଙ୍କର ଯେହେତୁ ଜନ୍ମ ଉତ୍ସବ ପାଳନ କରାଯାଏ, ସେଇଦିନ ବିଶେଷ କରି ତାଙ୍କୁ ପୂଜା କରିପାରିବେ, ଘରେ ପୂଜା କରିପାରିବେ। ତାଙ୍କର ହନୁମାନଙ୍କର ସମସ୍ତ ଜିନିଷ ହେଉଛି ଲାଲ ରଙ୍ଗର ଫୁଲ, ଲାଲ ରଙ୍ଗର ସିନ୍ଦୁର ତାଙ୍କୁ ଅର୍ପଣ କରିବେ, କାରଣ ହନୁମାନଙ୍କର ସମସ୍ତ ଜିନିଷ ନାଲି ରଙ୍ଗର ବହୁତ ପ୍ରିୟ ହୋଇଥାଏ। ତାଙ୍କୁ ବେଲପତ୍ର ମଧ୍ୟ ଅର୍ପଣ କରିବେ। ବେଲପତ୍ରରେ ଶ୍ରୀରାମଙ୍କ ନାମ ଲେଖି ହନୁମାନଙ୍କୁ ଅର୍ପଣ କଲେ ହନୁମାନ ବହୁତ ଖୁସି ହୋଇଥାନ୍ତି। ଆମେ ଏବେ ଜାଣିବା ହନୁମାନଙ୍କର ପୂଜା କେମିତି କରିବା। ହନୁମାନ ଜୟନ୍ତୀ ଦିନ ହନୁମାନଙ୍କ ପୂଜା ଘରେ ମଧ୍ୟ କରିପାରିବେ। ଏହି ଦିନ ହନୁମାନଙ୍କୁ ପୂଜା କରି ହନୁମାନ ଚାଳିଶା ପାଠ କଲେ ସବୁ ସଙ୍କଟ ଦୂର ହୋଇଥାଏ। ପୂଜା ପୂର୍ବରୁ ଘରକୁ ଭଲ ଭାବେ ଧୁଆ ପୋଛା ସଫାସୁତୁରା କରିଦେବେ। ଯେଉଁ ଜାଗାରେ ପୂଜା କରିବେ, ସେହି ଜାଗାରେ ବିଶେଷ କରି ସଫା କରିବେ। ନିତ୍ୟ ଘର ପୂଜା ଯେପରି କରନ୍ତି କରିବେ। ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରିବେ, ତାପରେ ତୁଳସୀ ଚଉଁରାକୁ ପୂଜା କରିବେ, ଘର ଠାକୁରଙ୍କୁ ପୂଜା କରିବେ। ତାପରେ କ'ଣ କରିବେ ନା ହନୁମାନଙ୍କ ପୂଜା ଆରମ୍ଭ କରିବେ। ତାପରେ ଗୋଟିଏ ଖଟୁଲି ନହେଲେ ପିଢ଼ା ନେବେ, ତା ଉପରେ ଏକ ନାଲି କପଡ଼ା ପକାଇବେ। ତାପରେ ହନୁମାନଙ୍କର ଫଟୋ, ଯଦି ନହେଲେ ଆପଣଙ୍କ ଘରେ ଯଦି ମୂର୍ତ୍ତି ଥିବ, ତାହେଲେ ମୂର୍ତ୍ତି ମଧ୍ୟ ନେଇପାରିବେ। ହନୁମାନଙ୍କ ଫଟୋ ଉପରେ କ'ଣ କରିବେ? ପଞ୍ଚାମୃତ ଛିଞ୍ଚି ସ୍ନାନ କରାଇବେ। ଯଦି ମୂର୍ତ୍ତି ଥିବ, ତାହେଲେ ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରାଇବେ। ତାପରେ କ'ଣ କରିବେ ନା ଚୁଆ ଚନ୍ଦନ ଗଙ୍ଗା ପାଣିରେ ଭଲ ଭାବରେ ପୁଣି ଆଉଥରେ ସ୍ନାନ କରାଇ ଆସ୍ତନ ଉପରେ ସ୍ଥାପନା କରିବେ। ସ୍ଥାପନା କରିସାରିଲା ତାପରେ ନାଲି ବସ୍ତ୍ର ପିନ୍ଧାଇବେ, ସିନ୍ଦୁର ଚନ୍ଦନ ଦେବେ, ପଇତା ପିନ୍ଧାଇବେ। ଗୋଟା ପାନପତ୍ରରେ ଶ୍ରୀରାମଙ୍କ ନାମ ଲେଖିବେ। ଶ୍ରୀରାମଙ୍କ ନାମ କ'ଣ କରିବେ? ସିନ୍ଦୁରରେ, ନାଲି ସିନ୍ଦୁରରେ ଲେଖିବେ। ନାଲି ସିନ୍ଦୁରରେ ଲେଖି ସାରିଲା ପରେ ହନୁମାନଙ୍କୁ ଅର୍ପଣ କରିବେ। ନାଲି ମନ୍ଦାର ମାଳ ଦେବେ। ଖଟୁଲି ପାଖରେ ହନୁମାନଙ୍କର ନାଲି ଚନ୍ଦନ, ନାଲି ଫୁଲ ହନୁମାନଙ୍କର ବହୁତ ପ୍ରିୟ। ତେଣୁ ଖଟୁଲିକି ପୁରା ସଜାଇ ନାଲି ଫୁଲରେ ସଜାଇ ଦେବେ। ଖଟୁଲି ପାଖରେ କଳସ ସ୍ଥାପନା କରିବେ। କଳସରେ ଚନ୍ଦନ ସିନ୍ଦୁର ଦେବେ, ଫୁଲ ଦେବେ, ଦୀପ ଧୂପ ଦେବେ। ତାପରେ କ'ଣ କରିବେ ନା କର୍ପୂର ଆଳତି କରିବେ। ପ୍ରଥମେ କଳସକୁ ବନ୍ଦାପନା କରିବେ, ତାପରେ ହନୁମାନଙ୍କୁ ବନ୍ଦାପନା କରି ଆଳତି କରିବେ। ତାପରେ ହନୁମାନ ଚାଳିଶା ପାଠ କରିବେ ତିନିଥର, ପାଞ୍ଚଥର, ନହେଲେ ସାତଥର, 11 ଥର ପାଠ କରିଲେ ବହୁତ ଭଲ। ଯଦି ବି ନ କରିପାରିବେ, ତାହେଲେ ଥରେ ମଧ୍ୟ ହେଲେ ପାଠ କରିବେ, ବହୁତ ଭଲ। ହନୁମାନ ଚାଳିଶା ପାଠ କରିସାରିବା ପରେ ଭୋଗ ଲଗାଇବେ। ହନୁମାନଙ୍କ ପାଖରେ ଲଡ଼ୁ, ଗୋଟା ଫଳ ଭୋଗ ଲଗାଇବେ। ସେହିଦିନ ଯଦି ପାରିବେ, ତାଙ୍କର ବହୁତ ପ୍ରିୟ ହେଉଛି ସୁଜି ହାଲୁଆ। ସୁଜି ହାଲୁଆ କରି ମଧ୍ୟ ତାଙ୍କୁ ଭୋଗ କରିବେ ସେଦିନ। ସେଦିନ ଭୋଗ କରିସାରିଲା ପରେ ନିଜେ ଖାଇବେ ଆଉ ସମସ୍ତଙ୍କୁ ବାଣ୍ଟିବେ। ଏହିପରି ପୂଜା କରିବେ।